ନମସ୍କାର, ମୁଁ ଶ୍ରୀକାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। 9 କୋଟି 17 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,500 କୋଟି ଟଙ୍କା। ଏବଂ ଯେଉଁ ଚାଷୀ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନେ ବିଭାଗୀୟ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ପାଇଁ ମିଳିଲା ଖୁସି ଖବର। କମିଲା ଗ୍ୟାସ୍ ଦର। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 33.50 ଟଙ୍କା କମିଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି, ଯାହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟୀ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର 853 ଟଙ୍କା ରହିଛି। କମର୍ସିଆଲ ସିଲିଣ୍ଡର ଦର କରିବା ପରେ ମୁମ୍ବାଇରେ ନୂଆ ଦର 1582.50 ଟଙ୍କା ରହିଛି। ଜୁଲାଇରେ ଏହା 1616 ଟଙ୍କା ଥିଲା, ଅର୍ଥାତ୍ 33.50 ଟଙ୍କା ଆଶ୍ୱସ୍ତି ମିଳିଛି। ଘରୋଇ ସିଲିଣ୍ଡରର ମୂଲ୍ୟ 852.50 ଟଙ୍କା ରହିଛି। ସେହିପରି କଲିକତାରେ ଏବେ ବାଣିଜ୍ୟିକ ସିଲିଣ୍ଡର 1734 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1779 ଟଙ୍କା ଥିଲା, ଅର୍ଥାତ୍ ଏଠାରେ 35 ଟଙ୍କା ହ୍ରାସ ପାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏଠାରେ ସିଲିଣ୍ଡର 879 ଟଙ୍କାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଜୁଲାଇରେ ଓଡ଼ିଶାକୁ କୃପାବୃଷ୍ଟି କରିଥିଲା ମୌସୁମୀ, ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ଏ ପୂର୍ବାନୁମାନ ଯଦି ସତ ହୁଏ, ଚାଷୀଙ୍କର ଚିନ୍ତା ବଢ଼ିପାରେ। ଏପଟେ ତାଜା ସ୍ଥିତି ଯାହା, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବନି। କାଁ ଭାଁ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଅପରପକ୍ଷରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ମୌସୁମୀ ବର୍ଷାର ସମ୍ଭାବ୍ୟ ଆକଳନ ଜାରି କରାଯାଇଛି। ଏହି ପୂର୍ବାନୁମାନ କହୁଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଦେଶର ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ହେଲେ ଉତ୍ତର ପୂର୍ବ ଭାରତରେ ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ସମ୍ଭାବ୍ୟ ଚିତ୍ରରୁ ଜଣାପଡ଼ୁଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଶେଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ଦେଇନପାରେ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ଜାଗାରେ ନିଅଣ୍ଟିଆ ରହିପାରେ। ତେବେ ଅଗଷ୍ଟ ମାସରେ ଓଡ଼ିଶାର ବର୍ଷା ପରିମାଣ ବହୁମାତ୍ରାରେ କମିପାରେ। ଉପକୂଳ, ଦକ୍ଷିଣ, କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ସବୁଠି ବର୍ଷା କମିବ। ପଶ୍ଚିମର କିଛି ଜାଗା ଅଧିକ ଶୁଖିଲା ରହିପାରେ। କାଁ ଭାଁ ସ୍ୱାଭାବିକ ସ୍ଥିତି ରହିବ। ସ୍ୱାଭାବିକ ଠାରୁ ହାରାହାରି 35 ଶତକଡ଼ାରୁ 45 ଶତକଡ଼ା ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ବର୍ଷା କମିପାରେ। ଅଗଷ୍ଟରେ ଉଭୟ ଦିନ ଓ ରାତି ତାପମାତ୍ରାର ସ୍ୱାଭାବିକ ଠାରୁ ଉପରେ ରହିବ। ବର୍ତ୍ତମାନ ଆସନ୍ତା 7 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଅଳ୍ପ କିଛି ଜାଗାରେ ବର୍ଷା ହେବ। ଶୁକ୍ରବାର ଅନେକ ଜିଲ୍ଲାରେ ବଜ୍ରପାତ ଆଶଙ୍କା ଅଛି। ଦିନ ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 2 ଡିଗ୍ରୀରୁ 3 ଡିଗ୍ରୀ ଅଧିକ ରହିପାରେ। 6 ତାରିଖରୁ 8 ତାରିଖ ପାଖାପାଖି ଉତ୍ତର ତାମିଲନାଡ଼ୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ହୋଇପାରେ। 8ରୁ 13 ତାରିଖ ଭିତରେ ବର୍ଷା ପରିମାଣ କିଛି ମାତ୍ରାରେ ବଢ଼ିପାରେ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ, ସୂଚନା ଦେଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରାଜ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ପ୍ରତି 6 ମାସରେ 5000 ମିଳୁଛି। ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହୋଇଛି। ନୂଆ ହିତାଧିକାରୀଙ୍କ ସାମିଲ ପାଇଁ ଅଗଷ୍ଟ 9 ପରେ ଖୋଲିବ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଅଗଷ୍ଟ 9 ପରେ ସୁଭଦ୍ରା ପୋର୍ଟାଲ ଖୋଲା ହେବ। ଯେଉଁମାନଙ୍କ ବୟସ 21 ହୋଇଯାଇଥିବ, ସେମାନେ ସାମିଲ ହେବେ। ପାଖାପାଖି 60 ହଜାରରୁ ଅଧିକ ମହିଳା, ଯାହାକୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ସିଧାସଳଖ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ଲାଗି ବ୍ୟବସ୍ଥା କରିଛୁ। ସେମାନେ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବା ସହ ଭତ୍ତା ପାଇବେ। ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବା ପରେ ସେମାନେ ଏଥିରେ ଯୋଡ଼ି ହୋଇଯିବେ। ତୃତୀୟ କିସ୍ତିର ଟଙ୍କା ପ୍ରଦାନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ କୋରାପୁଟର ଜୟପୁରରେ ଆୟୋଜନ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆର ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ଉପମୁଖ୍ୟମନ୍ତ୍ରୀ। ଅଗଷ୍ଟ 9 ତାରିଖ ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଏନେଇ ବୁଧବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସର୍ଭେ ହେବ। 21 ବର୍ଷ ହୋଇଥିବା ଯୁବତୀ, ମହିଳା କରିପାରିବେ ଆବେଦନ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। ଅଗଷ୍ଟ 9 ତାରିଖର ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ 60 ବର୍ଷର ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ସୁଭଦ୍ରାରୁ କଟି ଏସ୍ଏସ୍ପିଡିରେ ଭତ୍ତା ପାଇବେ ମହିଳା। 93 ହଜାର ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିବ।